ଓହୋ ଏତେ ବଡ଼ ମଣିଷ ଚାଲି ଥକି ପଇଲେ। ଏ ଶୀତ ହଉଛି ନା ଗୋଟେ ଗୁଟକା ଖାଇଦବା। ଯିଏ ଖାଇନି ଗୁଟକା ତା ଗାଣ୍ଡରେ ଫୁଟିବ। କିଏ ମାଇଲାଲୋ? ତୁ ଖାଇନି ଗୁଟକା ତୁ ଗାଣ୍ଡରେ ନା ଗୁଟକା ଛୁଆଟା ମାରି ପକେଇଲା ରେ। ସାଙ୍ଗ ତୁ ବା କାଲି ଗୋଟେ ନୂଆ ଫୋନ କିଣିଛୁ। ଆମେ ଗୋଟେ ଫଟୋ ଉଠେଇବା। ଆଗ କ୍ୟାମେରା କେତେ କିରେ? DSLR 40। Loser. ସାଙ୍ଗ ସେଲ୍ଫି ରଖ। ଚାଲୁ ତୋର ମୋର ସେଲ୍ଫି କାନ୍ଧ ହାତ ପକେଇ ଫଟୋ ଉଠେଇବା। ଏ ନେ ଫଟୋ ଉଠେ। ସବୁ ଠିକ ହେଇଛି, ଟିକେ ବଙ୍କେଇ ଯାଉଛି ଧାପା ହେଇଯାଇଛି। ଏଇଠି ବଙ୍କେଇ ଯାଇଛି ଆଉ ଥରେ ଉଠା। କଣ ଏତେ ଡେରି କରୁଛୁ? ଚାଲୁ ଉଠା। ଟଉନ ଟିକେ ଏତେ ବ୍ୟସ୍ତ କାହିଁ ହଉଛ? ଫିଲ୍ଟର ମାରି ପୁରା ତମ ଫଟୋ ଆଜି କାଚ କରିଦେବି ଆଉ। ଫିଲ୍ଟର ମାରିବୁ କାଇଁ? ଆମ ଫଟୋ କଣ ଲୁଣି ହେଇଯାଇଛି? No, no, no. No, no, no. ये तो सही ଜାଗା ଯୋଉଠି ପୁଅ ଝିଅ ମିଶିକି ଇନଷ୍ଟାଗ୍ରାମରେ ଭିଡିଓ କରିକି ରିଲରେ ଛାଡନ୍ତି ଆଉ। ପୁରା ପାର୍କ ଭଳିଆ ହେଇଛି ଆଉ। ହେ ମୁଁ ଯଦି ଜାଗାକୁ ଆଇଛି କାହିଁ ଛାଡିକି ଦେବି? ଦି ଦିନ ସେଲ୍ଫି ଉଠେଇଦବା ଆଉ। ଲାଙ୍ଗା ଫଟୋ ଆଉଛି ଆଉ କସ ବୋବର। ଗୋଟେ ଦିଟା ଫଟୋ ଟାଟସରେ ଦେବି ଛାଡି ଟାଟସ ଦେଖି ମୋ ମାଣ୍ଡୁ ବସ ଯିବ। ସେଲ୍ଫିରେ ଖାଲି ତ ମୁହଁ ଆଉଛି ଆଉ। ଯଦି ଗୋଟେ ମୋ ମୋବାଇଲଟେ ଧରନ୍ତା ଅନୁଭବ କଣ ମୁଁ ତାଠୁ ପୁରା ଅଗଲ ବଗଲ ପୋଜ ଦିଅନ୍ତି। ଦେଖିଆ କିଏ ଯଦି ଆଉଥିବ ତ ଫୋନ୍ ଟେ ଦବ। You suck. ଭାଇ ମତେ ଡାକୁଥିଲ କି? ଭାଇ ହଁ ଆସ। Oh no. You suck. ଖରାପ ଭାବିବନି ତ? You're a loser. ତମେ ଦିଦି ମୋର Loser. 3-4ଟା ଖଣ୍ଡେ ଫଟୋ ଉଠାନ୍ତ ମତେ କେତେ ଖୁସି ଲାଗନ୍ତା। ଭାଇ ତମେ ତ ମୋ ନାଁ ଜାଣିନା। ଗୋଟେ 1 ନମ୍ବର ଫଟୋଗ୍ରାଫର। ମୁଁ ଆମ ଗାଁରେ ବୁଢା ଠାରୁ ଟୋକି ଯାଇ ମତେ ସମସ୍ତେ ଖୋଜନ୍ତି ଫଟୋ ଉଠେଇବାକୁ। ଭାଇ ମୁଁ ଖାଲି ପୋଜ କହୁଛି ତମେ ଆକ୍ସନ ନିଅ। ଦିଅ କ୍ୟାମେରା। ଭାଇ ଏଥର ଫଟୋ ଉଠାବ ତ? ହଁ ଭାଇ ଏଇଥର ହେଇଛି ଓକେ। ତମେ ଗଲେ ହେଇ ଠିଆ ହେଲା ଫଟୋ ଉଠେଇବା ଛୁଟିଅ। Oh no. You suck. କୋଟଟା ଅଭାବ ରହୁଛି ଆଉ। ସିଏ ଗୋଟେ କି ଷ୍ଟାଇଲ ମୁଁ ଜାଣି କହୁ ସେଠି ହବ। ଏପଟେ ଅଣ୍ଟା ହାତ ଦିଅ ସେପଟେ ଦିଅ। ଏ ବାଳ ତ ଖାଲି ତଳୁକୁ ହେଇଯାଉଛି ଆଉ। ମୁଣ୍ଡ ସିଧା କର। ସ୍ମାଇଲ ସ୍ମାଇଲ ବାସ୍। ଭାଇ ଓକେ ଓକେ ଆଉ ଗୋଟେ। ହଁ ଆଉ ଥରେ ଗୋଟେ ପୋଷ୍ଟ ନଉ ନା। ମୁଁ ତ ସେଇ ଅଭାବ। ମୋଡ଼ କଣ ନା? ହଁ ବାସ୍। ଇଏ ମତେ ମାରିଦବ। ଫଟୋ ଗୋଟେ ଡାକିଥିଲେ ମତେ ଯିଏ ମାରିଦବ। ଭାଇ ଓକେ ଭାଇ ଓକେ ଆଉ ଗୋଟେ ମାରି। You suck. ସେଇଆ You're a loser. ବସ ବାସ୍। ସେମିନୁ ଏମିତି ବସ ନା ତମର ତ ସେ କେମ୍ପା ଗୁଣ ଆଉ। ଭାଇ ପୁରା ଓକେ। ଦେଖ ଶର୍ଟ କାଇଁ ଯାଇଛି ଭାଇ ଦେଖ ତ। ଉଠା ଉଠା ଭାଇ।
टाइम देउची मो भाई देखियो देखियो से फोटो उठल गैलरी के You ये कैंपा कर दे जी यार पर देखियो आओ अरे आपको एमएसी कर दे जी तोरा उधो गुला कर दे जी देखा देखा दीटा गला गोटे थपाऊ करे